ହ୍ୟାଲୋ ପିଲାମାନେ, ତୁମକୁ ଏଲ୍ ଡବ୍ଲ୍ୟୁ ୱାନ୍ କ୍ଲାସେସ୍କୁ, ସଂସ୍କୃତ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ନବମ ଶ୍ରେଣୀର ସଂସ୍କୃତ ବହିର ଓଡ଼ିଆ ପ୍ରଥମ ବିଷୟ କ'ଣ? ସିଂହ ଶଶକ କଥା। ଆମର ଏ ପାର୍ଟଟା ଯାଇଥିଲା, ଏ ପାର୍ଟଟା ବି ଯାଇଥିଲା। ଆମେ ଆଜି ସେ ଥାର୍ଡ଼ ପାର୍ଟ ପଢ଼ିବା। ଥାର୍ଡ଼ ଆଉ ଫୋର୍ଥ ଆଜି ସରିବ, ଫୋର୍ଥ। ଓକେ, ଦେଖିବା କ'ଣ ଦେଇଛି ଥାର୍ଡ଼ ପାର୍ଟ ଏଇଟା। ଅଥ ତେଷାଂ ବଚନ ମାର୍କଣ୍ୟ ଭାସୁରକ ଆହୋ ଅହୋ ସତ୍ୟମଭିତମ ଭବଦ୍ଭିः परं यदि नित्यमेव नैकः स्वपदः समागमिष्यति तन्नूनं सर्वनापि भक्षयिष्यामि। अथ ते तथैव प्रणयात्रा तत्रैव वने निर्भयाः प्रचरन्ति एकस्य ପ୍ରତିଦିନಂ କ୍ରମେଣ याति। ଚାଲ, ତାର ଓଡ଼ିଆଟା ଜାଣିନେବା କ'ଣ ଅଛି। ଅଥ ତେଷାଂ ବଚନ ମାର୍କଣ୍ୟ ଭାସୁରକ ଆହ। ଅଥ ହେଲା ଏହାପରେ, ତେଷାମ ହେଲା ସେମାନଙ୍କର। ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ, ଅର୍ଥ ଭାସୁରକ କିଏ ନା ସିଂହ। ସିଂହର ନାଁ ହେଲା ଭାସୁରକ। ଭାସୁରକ ଆହ ଅର୍ଥ ଭାସୁରକ କହିଲା। ଆହୋ, ଆହୋ ଅର୍ଥ ହେ ହେଇପାରେ, ଅହ ହେଇପାରେ, ଯାହା କହିପାର। ହେ କହିଲେ ବେଶୀ କରେକ୍ଟ। ହେ, ଆପଣମାନେ ସତ କହୁଛନ୍ତି। ହଁ, ସଂସ୍କୃତରେ କହିଲିନି ବା। ସତ୍ୟମଭିତମ ଭବଦ୍ଭିः, ଆପଣମାନେ ସତ କହିଲେ। ପରମ, ହଁ, ପଢ଼ିବା। ସତ୍ୟମଭିତମ ଭବଦ୍ଭିः, ଆପଣମାନେ ସତ କହିଲେ। ପରମ ୟଦି ନିତ୍ୟମେବ ନୈକଃ ସ୍ୱପଦଃ ସମାଗମିଷ୍ୟତି ତନ୍ନୂନಂ ସର୍ବନପି ଭକ୍ଷୟିଷ୍ୟାମି। କିନ୍ତୁ ଯଦି ପ୍ରତିଦିନ ଗୋଟିଏ ଜନ୍ତୁ ନ ଆସିବ, ତେବେ ନିଶ୍ଚୟ ସମସ୍ତଙ୍କୁ ମୁଁ ଖାଇଦେବି। ତନ୍ନୂନಂ ସର୍ବନାପି ଭକ୍ଷୟିଷ୍ୟାମି, ତା ଅର୍ଥ ତେବେ ନିଶ୍ଚୟ ମୁଁ ସମସ୍ତଙ୍କୁ ଖାଇବି ଦେବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟନ୍ତି। ଏହାପରେ ସେମାନେ, ଅର୍ଥ ପଶୁମାନେ, ସେହିପରି ଜଣାଇ ଜଣାଇ ସେହି ବଣରେ ନିର୍ଭୟରେ ବୁଲିଲେ। ଏକସ୍ୟ ପ୍ରତିଦିନ କ୍ରମେଣ ୟାତି, ପ୍ରତିଦିନ କ୍ରମରେ ଜଣେ ଜଣେ ସବୁ ଯାଆନ୍ତି। ତାର ସବୁ ଅଛି, ସନ୍ଧି ବିଚ୍ଛେଦ ହେଲା, ସକାରଣ ବିଭକ୍ତି, ଓଡ଼ିଆ ଅନୁବାଦ। ଯଦି ଚାହୁଁଛ ସମସ୍ତେ, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ତା ଦେହରେ ତୁମେ ପାଇପାରିବ। ଏପର୍ଯ୍ୟନ୍ତ ଦିଆଯାଇନି, ଆମେ ତାର ସବୁ ମାନେ ସିଡ୍ୟୁଲ୍ ବନଉଛୁ, ଅତି ଶୀଘ୍ର ସେଇଟା ତାଙ୍କ ପାଖରେ ପହଞ୍ଚେଇ ଦେବୁ। ଚାଲ, ତାପରେ ପାଠ ପଢ଼ିବା। ଅଥ କଦାଚିत् यातिक्रमात् ଶଶକସ୍ୟ ବାରः ସମାୟତः ସः ସମସ୍ତ ମୃଗୈः ପ୍ରେରିତୋଚ୍ଛନ୍ନପି ମନ୍ଦं ମନ୍ଦं ଗତ୍वा ସିଂହस्य ବଧୋପାୟं ଚିନ୍ତୟन् ବେଳାତିକ୍ରମେଣ କୃତ୍वा ବ୍ୟାକୁଳିତ ହୃଦୟୋ ଯାବତ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକं ଦୃଷ୍ଟବାନ୍। ଯାବତ୍ ସ କୂପୋପରି ୟାତି ତଥୈବ କୂପମଧ୍ୟେ ଆତ୍ମନଃ ପ୍ରତିବିମ୍ବଂ ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ୟତ୍ ଭବ ଏ ଭବ୍ୟ ଉପାୟୋସ୍ତି ଅହଂ ଭାସୁରକଂ ପ୍ରକୋପ୍ୟ ସ୍ୱବୁଦ୍ଧିସ୍ମିନ୍ କୂପେ ପାତୟିଷ୍ୟାମି। ତା ଓଡ଼ିଆ ଜାଣିବା କ'ଣ ନା, ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରହ ସମାୟତ। ଏହାପରେ କୌଣସି ଏକ ଦିନ ଜାତିକ୍ରମରେ ଠେକୁଆର ପାଳି ଆସିଲା। ସ ସମସ୍ତ ମୃଗୈ ପରି ପ୍ରେରିତୋଚ୍ଛନ୍ନପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମେଣ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି। ତା ଅର୍ଥ ଜାଣିବା, ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ହୋଇ ସେ ଇଚ୍ଛା ନଥିଲେ ମଧ୍ୟ ଧୀରେ ଧୀରେ ଯାଇ ସିଂହର ବଧ ଉପାୟ ଚିନ୍ତା କରି କରି ଡେରିରେ ଯେତେବେଳେ ବ୍ୟାକୁଳିତ ହୃଦୟରେ ଗଲା, ତାବତ୍ ମାର୍ଗେ କୂପମେକಂ ଦୃଷ୍ଟବାନ, ସେତେବେଳେ ରାସ୍ତାରେ ଗୋଟିଏ କୂଅ ଦେଖିଲା। ଯାବତ୍ ସ କୂପ ପରି ୟାତି, ଯେତେବେଳେ ସେ କୂଅ ଉପରେ ଗଲା, ସେତେ ତାପରେ, ହଁ, ତାବତ୍ କୂପ ମଧ୍ୟ ଆତ୍ମନ ପ୍ରତିବିମ୍ବ ଦଦର୍ଶ। ଯେତେବେଳେ ସେ କୂଅ ଉପରେ ଗଲା, ସେତେବେଳେ କୂଅ ମଧ୍ୟରେ ତା ନିଜର ପ୍ରତିବିମ୍ବ ଦେଖିଲା। ଯାବତ ଭବ୍ୟ ଉପାୟସ୍ତି, ସେ ଏହି ଉପାୟକୁ ଦେଖିଲା। ଅହಂ ଭାସୁରଗ ପ୍ରକୋପ ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯାବତ୍ ଭବ୍ୟ ଉପାୟୋସ୍ତି। ଏହା ଦେଖି ସେ ଚିନ୍ତା କଲା, ଯାହା ହେଉ ଭଲ ଉପାୟଟି ଅଛି। ଅହಂ ଭାସୁରଗಂ ପ୍ରକୋପ୍ୟ ସ୍ୱବୁଦ୍ଧେସ୍ମିନ୍ କୂପେ ପତିତୋସ୍ମି। ତା ଅର୍ଥ କ'ଣ ନା, ମୁଁ ଭାସୁରକୁ ରଗାଇ ନିଜ ବୁଦ୍ଧି ବଳରେ ଏହି କୂଅରେ ପକାଇଦେବି। ଆଜି ଏତିକି ପଢ଼ୁଥିବା, ତାପରଦିନ ଏଇ ଦୁଇଟା ପାରା ପଢ଼ିବା। ଓକେ, ରହିଲି। ଆମେ ଯଦି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।